ବର୍ତ୍ତମାନ ଦେଖ ଏ କୋଶ୍ଚିନ୍ର ସମାଧାନ କର। କୋଶ୍ଚିନ୍ଟି ହେଉଛି କ'ଣ, ଦେଖ ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି ତୁମର ଭଗ୍ନ ସଂଖ୍ୟା ଦୁଇଟା, ଏମାନେ କ'ଣ ଅଛନ୍ତି ନା ଅପକୃତ ଭଗ୍ନାଶ ଅଛନ୍ତି, ତାକୁ ତୁମେ କ'ଣ କରିବ ନା ସରି ଅପକୃତ ମିଶ୍ର ଭଗ୍ନାଶ ଅଛନ୍ତି ତାକୁ ତୁମେ ଅପକୃତ ଭଗ୍ନାଶରେ ପରିଣତ କରିବ। ଦେଖ ଫାର୍ଷ୍ଟଟା କ'ଣ କରିବ, ତ କରିବ 1 × 8 କେତେ ହେଇଯିବ, 8 × 3/8 ତାହେଲେ କେତେ ହେଲା ତୁମର, 8 × 3 = 11 ହେଲା କେତେ ନା 11/8। ସେଭଳି ଭାବରେ ଏଇଟା କେତେ ଆସିବ ଦେଖ, ଏଇଟା ହେଲା କେତେ ନା 2 × 12, 2 × 12 ଯୁକ୍ତକ କେତେ ଆସିଲା, ଯୁକ୍ତକ 5 ଡିଭାଇଡ୍ ବାଇ କେତେ ଆସିଲା, ଡିଭାଇଡ୍ ବାଇ 12। ତାହେଲେ ଆର ମୂଲ୍ୟ କେତେ ଆସିଲା, 12 × 24, 24 × 25 କେତେ ହେଲା, 24 × 5 = 29, 29/12। ତାହେଲେ ବର୍ତ୍ତମାନ ଦେଖ ତୁମେ ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟା ଯୋଗ କରିପାରିବ, ଗୋଟେ ହେଲା କେତେ 11/8 ଯୁକ୍ତ, ଆଉ ଗୋଟେ ହେଲା କେତେ 29/12। ତାହେଲେ କ'ଣ କରିବ ତୁମେ, ପ୍ରଥମେ ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି ଏ ସଂଖ୍ୟା ଦୁଇଟା ଲସାଗୁ ନିଅ, 8 ଆଉ 12 ଲସାଗୁ ବାହାର କର, 8 ଆଉ 12 ତା କେତେ, ପ୍ରଥମେ 4 କାଟ, 4 × 2 = 8, 4 × 3 = 12 ତାହେଲେ କେତେ ହେଇଗଲା, 4 × 2 × 3, 4 × 8, 8 × 3 = 24 ଆସିଗଲା। ଓକେ ତାହେଲେ ହେଲା 24 24, ତାହେଲେ ଉପରେ କେତେ ରହିବ, ଉପରେ 11 11 × 9 ଏଇଟା କେତେ ଅଛି ଦେଖ, ଏଠି ହେଉଛି 8 8, କେତେ ଗୁଣିଲେ 24, 3 ଗୁଣିଲେ 8 × 3 = 24 ଯୁକ୍ତ, ଏଇଟା ହେଲା 29 × 9। ଦେଖ 12 କେତେ ଗୁଣିଲେ 24 ଆସିବ, 12 2 × 24 ଆସିବ। ତାହେଲେ ଆର ମୂଲ୍ୟ କେତେ ହେଲା, 11 × 3 କେତେ ଆସିବ, 33 ଯୁକ୍ତ କ 29 × 3, ତାହେଲେ 29 କେତେ ହେଇଯିବ, 38 38 ଡିଭାଇଡ୍ ବାଇ କେତେ ଆସିଗଲା, 24। ତାହେଲେ ଦେଖ ଦୁଇଟା ଯୋଗ କରିଦିଅ, 33 38 ମିଶିଲେ କେତେ ହେଉଛି, ବର୍ତ୍ତମାନ ଯୋଗ କର 33 38 ହେଲା, 8 × 3 = 11, 1 × 3 = 1, 3 × 4, 4 × 3 = 7 କେତେ ହେଲା, 71/24 ବୁଝିପାରିଲ। ତାହେଲେ ଆର ମୂଲ୍ୟ ହେଇଗଲା 71/24। ଦେଖ ଏଇ ଯେଉଁ କୋଶ୍ଚିନ୍ ଆଉଛି ଏଇଟା ତୁମେ ନିଜେ ସମାଧାନ କର ଏବଂ ଆର ଆନ୍ସର୍ଟା ତୁମେ ଏଇ ବକ୍ସ ମଧ୍ୟରେ ଦେଖ। ପ୍ରଥମେ କୋଶ୍ଚିନ୍ଟା କ'ଣ ଅଛି, କୋଶ୍ଚିନ୍ଟା ଅଛି ତୁମର ଗୋଟେ ହେଲା 1 ଅଫ୍ 2/5 ଯୁକ୍ତ, 2 ଅଫ୍ 3/10 ଯୁକ୍ତ, 3 ଅଫ୍ 1/2। ତାହେଲେ ତୁମେ ଏଇଟାକୁ ସମାଧାନ କରିବ, କେମିତି କରିବ, ପ୍ରଥମେ କ'ଣ କରିବ, ଯେତେ ସବୁ ମିଶ୍ର ଭଗ୍ନାଶ ଅଛି ତାକୁ ପ୍ରଥମେ ଅପକୃତ ଭଗ୍ନାଶରେ ପରିଣତ କର। ତାହେଲେ ଏଇଟା କେତେ ହେଇଯିବ ଦେଖ, ଏଇଟା ହେଇଯିବ 5 × 1 କେତେ ହେଇଯିବ, 5 5 ଯୁକ୍ତ 2 ବିଭକ୍ତ କେତେ ହେଲା 5 ପ୍ଲସ୍ ଏଇଟା କେତେ ହେଇଯିବ, 2 × 10 କେତେ ହେଲା 20 ଯୁକ୍ତ 3 ବିଭକ୍ତ କେତେ ହେଲା 10 ପ୍ଲସ୍ ଏଇଟା କେତେ ହେଇଯିବ, 3 × 2 ମାନେ କେତେ 6 ଯୁକ୍ତ 1 ବିଭକ୍ତ କେତେ ହେଲା 2। ତାହେଲେ ବର୍ତ୍ତମାନ ଦେଖ 5 × 2 = 7 କେତେ ହେଲା, 7 7/5 ପ୍ଲସ୍ ଏଇଟା କେତେ ହେଲା, ଏଇଟା କେତେ 20, 20 ଯୁକ୍ତ 3 କେତେ ହେଲା 23/10 ତାହେଲେ ଏଇଟା କେତେ ହେଉଛି, 6 যুক্ত 1 7/2। ଓକେ ତାହେଲେ ଦେଖ ବର୍ତ୍ତମାନ ଏସବୁ ସଂଖ୍ୟାକୁ ତୁମେ ଯୋଗ କରିବ, ପ୍ରଥମେ କ'ଣ କରିବ, ଏଇ ଯେଉଁ ହର ଅଛି ସେମାନଙ୍କର ପ୍ରଥମେ ଲସାଗୁ ବାହାର କରିବ, କାହାର କାହାର ବାହାର କରିବ, 5 10 ଏବଂ 2ର ଲସାଗୁ ବାହାର କରିବ। ଦେଖ ପ୍ରଥମେ ସଂଖ୍ୟାକୁ 2ରେ କାଟ, 2ରେ କାଟିଲେ ଏଇଟା 5, ଏଇଟା 2 × 5 = 10 ଏଇଟା ଆସିବ 2। ତାହେଲେ ବର୍ତ୍ତମାନ 5ରେ କାଟ, 5ରେ କାଟିଲେ 1, ଏଇଟା 1 ଆସିବ, ଏଇଟା 2। ତାହେଲେ ତୁମର ଲସାଗୁ କେତେ ଆସିଲା, ଲସାଗୁ ଆସିଲା କେତେ, 2 × 5 × 2 ତାହେଲେ କେତେ ହେଇଗଲା, 5 × 10 = 20 ତାହେଲେ ଆର ଲସାଗୁ ଆସିଗଲା କେତେ ନା 20 20 ଲେଖିଦେଲ। ଏଠି କେତେ ଅଛି ତୁମର, ଏଠି ଲବର ଅଛି 7, ତାହେଲେ ଲେଖିଲ 7। ତାହେଲେ 5ରେ କେତେ ଗୁଣିଲେ 20 ହେବ, 5ରେ 4 ଗୁଣିଲେ 20 ହେବ। ସେଭଳି ଭାବରେ ତାପର ସଂଖ୍ୟାଟା ଦେଖ, ଏଠି ଅଛି କେତେ 23, ଲେଖିଦିଅ 23। ତାହେଲେ ଏଠି ଅଛି କେତେ 10, 10ରେ କେତେ ଗୁଣିଲେ 20 ହେବ, 10ରେ 2 × 20 ହେବ। ତାହେଲେ ତାପର ସଂଖ୍ୟାରେ ଅଛି କେତେ ଦେଖ, ତାପରେ ଅଛି 7, ତାହେଲେ 2ରେ ସରି 2ରେ କେତେ ଗୁଣିଲେ 20 ହେବ, 2ରେ 10 ଗୁଣିଲେ 20 ହେବ, × 10 ମିଳିଗଲା। ବର୍ତ୍ତମାନ ଖାଲି ତୁମେ ଏଇଟାକୁ ଗୁଣନ କରିକି ଯୋଗ କରିବ, ତାହେଲେ 7 ଚଉ କେତେ, 7 ଚଉ ହେଉଛି 28 ଯୁକ୍ତ, ଏଇଟା କେତେ ହେଲା, ଏଠି ଅଛି କେତେ ତୁମର 23, 23 ଗୁଣେ କେତେ, 3 × 6 × 4 46
प्लस दस गुणन सात केते गला सतुरी, व्यक्त केते आसीब व्यक्त कोड़े। ताले आर मूल्य केते आसीला देख, बर्तमान ए तीनटा को तुम जोग कर दियो, अठाईस फर्टी सिक्स एवं सतुरी। देख जोग कले केते आसछि, प्रथम देख एटा केते गला छ आठ छ चौद, चार रखा एक सात एक आठ, आठ चारि बार, बार तेर चौद, शहे चौरालीस है। ताले आर मूल्य है शहे चौरालीस बै कोड़े। ताले बर्तमान देख या कौन करें, आम या बर्तमान दुई हरण कर दियो, शहे चौरालीस को दुई हर दि, कोड़े को दुई हर दि है। ताले शहे चौरालीस दुई हेल्ला के होगा दुई सस्ता चौदह, दुई दुगुण चार बास्तरी, या दुई हेल्ला के दस। ताले नेक्स्ट पुणी कौन कर, पुणी संख्याटा को दुई हर दि, बास्तरी को दुई हर दि एवं दस को दुई हर दि। ताले बास्तरी को दुई हेल्ला के आसला छत्तीस एवं दस को दुई हेल्ला के पाँच। ताले बर्तमान संख्याटा तुम आसला छत्तीस बै पाँच। देख बर्तमान तुम्हें ये जो संख्या रहा है अपकृत भग्नाश, आपको आम मिश्र भग्नाश में परिणत करमी करवा। तो बर्तमान देख छत्तीस को आम हर के पाँच रे, पाँच सौ तीस पाँच सत्ता के पैंतीस, छत्तीस रु पैंतीस गले एक, ताले यटा को आम लिखिपर सेभेन अफ वन बै फाइव। कौन पाई देख, जो सेभेनटा तुम भागफल रहा सेभेनटा तुम ये रहा, जोटा तुम पाँच अच्छी पाँचटा तो ये अच्छी एवं वाटा ये रहा। ताले यटा को तुम लिखले सात पंद्रह पैंतीस एक छत्तीस, ताले यही भाव में आसो, ताले थर्टी सिक्स बै फाइव बा सेभेन अफ वन बै फाइव।